कटक राजा बगीचा अंचल रे दुई साही गंडगोल मामला रे गिरफ व्यक्ति को जमीन खारज हो जाई छि। द्वितीय पर्याय रे गिरफ होइथिबा 25 जन को जमीन आवेदन खारज कर दे छंती एसडीजेएम कोर्ट। पूर्वरु प्रथम पर्याय रे गिरफ होइथिबा 27 जन को जमीन आवेदन को मध्य कोर्ट खारज कर दैथिले। ए घटना रे मोट 52 जन को गिरफ करिछि बादामबाड़ी पुलिस। गिरफ को मध्य रे 40 पुरुष एवं 12 जन महिला अछंती। अधिक आलोचना पई सीधा सड़क जीवा कटक प्रतिनिधि नभेश महांती को पाखक। नभेश, वर्तमान स्थिति कौन अच्छी सेटाकर? बंदिता स्थिति कथा यदि कहिबा बेस भलो नाही, अति खराब स्थिति अच्छी। उभय साहिर जेतु 52 जन गिरफ होई बर्तन जेल गलेडी एवं जहां पुलिस कहूची जे गिरफदारी होय तो बढ़ी पारे, कारण जो भली भाबरे गंडगोल करायथला ताकु प्रशमित करिया पई पुलिस उद्यम करूची। कारण पुलिस कहूची जदि एबे से माने किछि पदक्षेप न नियंती तबे भविष्य रे पुणी स्थिति काले बिगिडी पारे। एबे आमे अछु सर्वोदय साहि एवं नायक साहिर ठीक बॉर्डर रे। ଏଇଟା ମୋ ସାଇଟ୍ରେ ଦେଖୁଛୁ, ଯେଉଁଟା ଏଇଟା ହେଉଛି ସର୍ବୋଦୟ ସାହିର ଗୋଟେ ଶେଷ ଘର ଏବଂ ହମ୍ପସ ରୋଡ୍ ଅଛି। ହମ୍ପସର ସେପଟ ରହିଛି ନାୟକ ସାହି। ଆମେ ସହିତ ସର୍ବୋଦୟ ସାହିର ଜଣେ ମହିଳା ଅଛନ୍ତି, ପଚାରି ବୁଝିବା ଏବେ ସାହିର ସ୍ଥିତି କ'ଣ ରହିଛି। ଏବେ ମାଉସୀ, ସାହିର ସ୍ଥିତି କ'ଣ ରହିଛି? ବର୍ତ୍ତମାନ ତ ସାହିର ସବୁ ପିଲା ଛୁଆ ଆରେଷ୍ଟ ହେଇକି ଯାଇଛନ୍ତି, ସାହି ଶୁଣସାନ ଅଛନ୍ତି। ଆଉ ସମସ୍ତଙ୍କୁ ମାନେ ବେଲ୍ କେମିତି ମିଳିଯାଉ ପିଲାମାନଙ୍କୁ, ଏଇ ଅନୁରୋଧ ଆମେ କରୁଛୁ। ଆଉ କ'ଣ କହିବୁ, ଗଣ୍ଡଗୋଳ ଘଟିଲା, କେମିତି ଅଶାନ୍ତି ଥିଲା ସେ ସମୟରେ, ଆପଣ କ'ଣ ଅଙ୍ଗେ ଲିଭାଇଛନ୍ତି ଘଟଣା? ଗଣ୍ଡଗୋଳ ତ ଦୁଇ ସାହିରେ ଝଗଡ଼ା ଜାତି ହେଇଛନ୍ତି ପିଲାମାନେ, ଆଉ ଦୁଇ ସାହି ପିଲା ଆରେଷ୍ଟ ହେଇଛନ୍ତି। ତା ଭିତରେ ଆରେଷ୍ଟ ହେଇସାରିଲା ବାଦରେ ସାହି ଶୁଣସା ନେଇ ଯେ ଜଣେ ଘର ଚାଷ ବୋଲି କାମ ଚାକିରି ବନ୍ଦ ବାନ୍ଦ ହେଇକି ରହିଛନ୍ତି, ଏଇଭଳିଆ ହେଇକି ରହିଛନ୍ତି। ଆଉ ଖାଇବା ପିଇବା ଟିକେ ଅସୁବିଧା ହେଉଛି, ଦୋକାନ ବାଡ଼ି ସବୁ ବନ୍ଦ। ପୁରା ଅଞ୍ଚଳରେ ଯଦି ବନ୍ଦିତା କହିବା ତେବେ କର୍ଫ୍ୟୁ ସଦୃଶ ପୁରା ଅଞ୍ଚଳ ହୋଇଯାଇଛି। କେଉଁଠି ବି ଜଣେ ବି ଲୋକ ଦେଖିବାକୁ ମିଳୁନାହାନ୍ତି। ଯେତେବେଳେ ବି କୌଣସି ଲୋକ ଆସୁଛନ୍ତି ତେବେ କ୍ୟାମେରା ଦେଖି ସେ ଚାଲିଯାଉଛନ୍ତି। ଯାହା ଆମେ ପୋଲିସ ସହିତ କଥା ହଉଥିଲୁ, ସାଂଘାତିକ ଦଫା ଏମାନଙ୍କ ବିରୁଦ୍ଧରେ ଲଗାଯାଇଛି। 307 ହତ୍ୟା ଉଦ୍ୟମ ଭଳି ଦଫା ଲଗାଯାଇଛି, ଯେଉଁଥିରେ କି ସାଧାରଣତଃ ବେଲ୍ ଲୋୟର କୋର୍ଟରୁ ମିଳେ ନାହିଁ। ଏହା ସହିତ 332 ଯେଉଁ ଦଫା ଲାଗିଛି, 332 କାର୍ଯ୍ୟରତ ପୋଲିସ କର୍ମୀଙ୍କୁ ବାଧା ଦେବା ଭଳି ମଧ୍ୟ ଅଭିଯୋଗ ରହିଛି। ମାଉସୀ, ତମ ଘରୁ 6 ଜଣ କହୁଥିଲ ତମେ ଯାଇଛନ୍ତି, କିଏ କିଏ ଯାଇଛନ୍ତି ଏବଂ କେଉଁ କେଉଁ ଦିନ ସେମାନେ ସବୁ ଗଲେ? ଏଇ ସେଇ ଝଗଡ଼ା ଦିନ ତ ଯାଇଛନ୍ତି, ଝଗଡ଼ା କଜିଆ ହେଇକି ବାଡ଼ିଆ ବାଡ଼ି ମାଡ଼ ଖାଇକି ମେଡ଼ିକାଲରେ ପଡ଼ିଛନ୍ତି, ଖଣ୍ଡିଆ ଦୁଣ୍ଡିଆ ହେଇଛନ୍ତି। ଦୁଇଟା ଆଉ ନାତିମାନେ ଜ୍ୱାଇଁ ଆହୁରି ପିଲା ଛୋଟ ନାତି ନାତୁଣୀ ପଲେ ତ ହେଲେ 4-5-6 ଜଣ ଛୋଟ ବର୍ତ୍ତମାନ ରହୁଛ, କେମିତି କ'ଣ ଖିଆପିଆ ସବୁ ହେଉଛି? ବାବୁଘର ମାନେ ମାଗିକି ଆଣିଛୁ ଖାଇବାକୁ, ଆଉ କ'ଣ କରୁ, ଯାଇକି ଆଜି ବା ଝଡ଼ାଝଡ଼ି କରି ବାବୁଘର ମାନଙ୍କୁ ଆଣିଛୁ, ଛୁଆଟି ମାନଙ୍କୁ ଖାଇବାକୁ ଦେବି। ପୋଲିସ ସାଙ୍ଗରେ କଥା ହଉଥିଲ, କେବେ ଫେରିବେ କି ଜଣାପଡ଼ୁଛି ସେମାନେ କିଛି? ସେ କଥା ମୁଁ ଜାଣିପାରିବିନି, ମୁଁ ତ ପାଠ ପଢ଼ିବାନି, ମୁଁ କେମିତି ଜାଣିବି ଫେରିବେ କେଉଁଦିନ, ଯାଉଛନ୍ତି ତ କୋର୍ଟ କରୁଛି ଧାଇଁଛନ୍ତି। ପରଦିନର ଘଟଣା କ'ଣ ଥିଲା ଆମେ ଜାଣିଛୁ, ଆପଣ କ'ଣ ଥିଲା? ଏଇ ତ ଯେଉଁଠି ଆସୁଛୁ ଝଗଡ଼ା ହେଇକି ଦେଖ, ଗୁଡ଼ା ପୁଲି ବୁଲି ଧରିଲା, ମାଡ଼ ହେଇଛି, ଆଉ କ'ଣ କରିବା। ଶୁଣିଥିଲେ ବନ୍ଦିତା ଜଣେ ପୀଡ଼ିତା ମହିଳା ବା ଯାହାଙ୍କର ବର୍ତ୍ତମାନ ତାଙ୍କ ପରିବାରର 6 ଜଣ ଯାଇଛନ୍ତି, କିନ୍ତୁ ଆଉ ଗୋଟେ କଥା ରହୁଛି ଯେ ପୋଲିସ ଯାହା ସୂଚନା ଦେଉଛି ପାଖାପାଖି 130 ଜଣଙ୍କୁ ଚିହ୍ନଟ କରିସାରିଛି ବର୍ତ୍ତମାନ ପୋଲିସ, ଏବଂ ସେହି ହିସାବରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ସେ ନେଇକି କ'ଣ ସେଠିକାର ସ୍ଥିତି ଦେଖୁଛନ୍ତି? ଯଦି ଆଗକୁ ଗିରଫଦାରୀ ପୁଣି ବଢ଼ିଲା ତାହେଲେ ସେମାନଙ୍କର ମାନସିକ ସ୍ଥିତିର ନିଶ୍ଚିତ ଭାବରେ ସେଥିରେ ପରିବର୍ତ୍ତନ ଆସିବ ପୁଣି ଥରେ। ନିହାତି ଭାବେ ଦେଖନ୍ତୁ, ତଥାପି ଯଦି ସାହିର ସ୍ଥିତି କଥା କହିବା, ଏବେ ବି ଚାପା ଉତ୍ତେଜନା ରହିଛି ବନ୍ଦିତା, ଏବଂ କାଳେ ଉତ୍ତେଜନା ଆହୁରି ପ୍ରଶମିତ ହେବ ଏବଂ କାଳେ ଆହୁରି ବ୍ୟାପିବ, ତାକୁ ଦେଖି ପ୍ରଶମିତ କରିବା ପାଇଁ କି ପୋଲିସ 130 ଜଣଙ୍କୁ ଚିହ୍ନଟ କରିଛି। ପୋଲିସ ପାଖରେ ଯେଉଁ ଭିଡ଼ିଓ ଫୁଟେଜ୍ ସବୁ ଉପଲବ୍ଧ ଅଛି, ଯେଉଁ ପୋଲିସର ସେଦିନ ସ୍ୱତନ୍ତ୍ର ସ୍କ୍ୱାଡ୍ ଯେଉଁ ଭିଜୁଆଲ ସବୁ ନେଇଥିଲା, ସେହି ଭିଜୁଆଲ ବା ଭିଡ଼ିଓକୁ ଆଧାର କରିକି ହିଁ ପୋଲିସ ଗିରଫ କରୁଛି। ବର୍ତ୍ତମାନ 52 ଜଣ ଗିରଫ ହୋଇଛନ୍ତି ଏବଂ ଗିରଫଦାରୀ ସଂଖ୍ୟା 130 ପହଞ୍ଚେ ବୋଲି ଯାହା ବାଦାମବାଡ଼ି ଥାନା IIC କହୁଛନ୍ତି। ଯଦି ଆମେ ତାଙ୍କ ବିରୁଦ୍ଧରେ ଲଗାଯାଇଥିବା ଦଫା ଗୁଡ଼ିକ କଥା କହିବା, ତେବେ 307 ଭଳି ସାଂଘାତିକ ଦଫା ରହିଛି। ଏହା ସହିତ IPC ର 147, 148, 149, 341, 323, ଏହା ସହିତ 336 ଏବଂ 332, 427 ଭଳି ଦଫା ଲାଗିଛି। ଏବଂ ଯେଉଁ ସବୁ ଦଫା ଲାଗିଛି, ରାଇଟିଂ ମଧ୍ୟ ବା ଦଙ୍ଗା ଭଡ଼କେଇବା, ଦଙ୍ଗାକୁ ଉସ୍କେଇବା ଭଳି ଦଫା ରହିଛି। ବେଲ୍ ସାଧାରଣତଃ ବନ୍ଦିତ ଏଥିରେ ମିଳିବ ନାହିଁ, କେବଳ ହାଇକୋର୍ଟରୁ ହିଁ ଅଧିକାଂଶ ମାମଲାରେ ବେଲ୍ ମିଳିବ, ଲୋୟର କୋର୍ଟର କ୍ଷମତା ନାହିଁ। ତେଣୁ ଏଇ ଯେଉଁ ମାମଲା ଯେତେବେଳେ ହାଇକୋର୍ଟକୁ ଯିବ, ବହୁ ବିଳମ୍ବ ହେବ ଏବଂ ଅନୁମାନ କରାଯାଉଛି ପାଖାପାଖି 1.5-2 ମାସ ହୁଏତ ହୋଇପାରେ। ତେଣୁ 2 ମାସ ମଧ୍ୟରେ ଯେ ଏଇ 52 ଜଣ ଲୋକ ଫେରିବେ, ସେ ନେଇକି ଏବେ ବି
କିଛି କୁହାଯାଇ ପାରିବ ନାହିଁ, କିନ୍ତୁ ଗିରଫଦାରୀ ସଂଖ୍ୟା ନିହାତି ବଢିବ। କାରଣ ପୁଲିସ ଆଶଙ୍କା କରିଛି ଯଦି ଏହାକୁ ଅତି ହାଲକା ଢଙ୍ଗରେ ନିଆଯାଏ ତେବେ ପରବର୍ତ୍ତୀ ସମୟରେ ଏହି ବିବାଦ ପୁଣି ଥରେ ଉଗ୍ର ରୂପ ଧାରଣ କରିପାରେ। ବନ୍ଦିତା,